ଚିପିକି ଫସିଗଲେ ରସିକିଆ ବିଜେଡି ବିଧାୟକ। ଗପ ସତ ହେଲାନି କି କବିତାର କାହାଣୀ ଆଗକୁ ଗଲାନି। ମୁକେଶ ଥିଲେ ତାଙ୍କ ମନର ମଣିଷ, ପ୍ରତିଶ୍ରୁତି ବି ଦେଇଥିଲେ ପାଲ। କଥା କବିତାରୁ କାହାଣୀ ଆଗକୁ ବଢ଼ିଲା। ଘଣ୍ଟା ଘଣ୍ଟା ଫୋନରେ ବି କଥା ହେଉଥିଲେ ବିଧାୟକ, କିନ୍ତୁ କଥା ରହିଗଲା ଅଧା। ଏଠି ମନର ମଣିଷ ମୁକେଶ ହେଉଛନ୍ତି ଅନୁଗୁଳ ପାଲହଡ଼ାର ବିଜେଡି ବିଧାୟକ ମୁକେଶ କୁମାର ପାଲ। ଏ ଚର୍ଚ୍ଚା ଏଇଥିପାଇଁ କାରଣ 25 ଜାନୁଆରୀରେ ବିଧାୟକଙ୍କର ଘରେ ହଙ୍ଗାମା କରିଥିଲେ ଯୁବତୀ। 25 ଜାନୁଆରୀ 2021, ସମୟ ଦିନ 2:30। ବିଧାୟକଙ୍କ ଘରେ ପହଞ୍ଚିଥିଲେ ଯୁବତୀ, କହିଥିଲେ ତାଙ୍କ ସହ ଗପୁଥିଲେ ବିଧାୟକ, ବିବାହର ପ୍ରତିଶ୍ରୁତି ଦେଇ ଏବେ ଖସି ଯାଉଛନ୍ତି। ଏ ଡ୍ରାମା ଚାଲିଥିଲା ପ୍ରାୟ 7 ଘଣ୍ଟା, ମାନେ ରାତି 9:30 ପର୍ଯ୍ୟନ୍ତ। ବିଧାୟକଙ୍କ କହିବା ହିସାବରେ ସେ ଖମାରରେ ମିଟିଂ ପରେ ଘରକୁ ଫେରିଲା ବେଳେ ବି ରହିଥିଲେ ଯୁବତୀ। ଏହାପରେ ପୋଲିସ ଆସି ଯୁବତୀଙ୍କୁ ଉଠାଇ ନେଇଥିଲା। ଥାନାରେ ବିଧାୟକ ଯୁବତୀଙ୍କ ନାଁରେ ଓଲଟା ଅଭିଯୋଗ ଆଣିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ସତ କହୁଛି କିଏ, ବିଧାୟକ ନା ଯୁବତୀ? ବିନା କାରଣରେ କଣ ଅଭିଯୋଗ କରୁଛନ୍ତି ଯୁବତୀ? ନା ନା, ସେ ବିଷୟରେ ସେମିତି ତ କିଛି ଏମିତି କିଛି ହେଇନି, ବଟ ଯାହା ଯଦି ହବ ଇଭେଞ୍ଚୁଆଲି ଆପଣ ମାନେ ଜାଣିବେ। ଆଉ ସେମିତି କିଛି ହେଇନି, କିଛି ଇସ୍ୟୁ ଏମିତି। କିନ୍ତୁ ପୋଲିସ ଗାଡି ତାଙ୍କ ଘରକୁ କାଲି ଯାଇକି ରେସ୍କ୍ୟୁ କରିକି ଆଣିଛି। ଆଉ ବଟ ଆଇ ଏମ୍ ନଟ୍ ଦି ରାଇଟ୍ ପର୍ସନ କି ମୁଁ ଏ ବିଷୟରେ କହିପାରିବି। ଆପଣ ଏସ୍ପିଙ୍କୁ ପଚାରିଲେ ସେ ବେଟର ଆଟଲିଷ୍ଟ କିଛି ବି କହିପାରିବେ ରିଲେଟେଡ ଟୁ ଦିସ୍। ନାଇଁ, ଆପଣ ନଲେଜରେ ଅଛି ଘଟଣାଟା ତ? ହଁ ହଁ, ମୋତେ ଆଇ ହାଭ୍ ନଲେଜ୍ ଅବାଉଟ୍ ଥିଙ୍ଗସ୍, ବଟ୍ ମୁଁ ସାର୍ କହୁଛି କି ମାନେ ଏସ୍ପି ସାର୍ ଗୁଡ୍ ଗିଭ୍ ଯାହା ବି ମାନେ ଇନଫର୍ମେସନ ଆପଣଙ୍କୁ ଦରକାର, ହି କ୍ୟାନ୍ ଓନ୍ଲି ଗିଭ୍। ସତ ହୋଇଥିଲେ ସାଂଘାତିକ। ଅବଶ୍ୟ ନିଜ ଘରେ ହଙ୍ଗାମା ହେବା ପରେ ବିଧାୟକଙ୍କ ଏଫ୍ଆଇଆର୍କୁ ନେଇ ଟ୍ୱିଷ୍ଟ, ନିଜକୁ ବଞ୍ଚାଇବାକୁ ଆଗୁଆ ଏତଲା ଦେଲେ କି ବିଧାୟକ? ସତରେ କେବଳ ଯୁବତୀ ଜଣକ ହିଁ ତାଙ୍କୁ କଲ୍ କରୁଥିଲେ କି, ନା ବିଧାୟକ ବି ଗପିକି ଫସିଗଲେ? ପ୍ରତିଶ୍ରୁତି ଦେଇ ପ୍ରତାରଣା ଦେଇଛନ୍ତି କି ପାଲ? ସେପଟେ ବିଧାୟକ ନିଜ ଏଫ୍ଆଇଆର୍ରେ ଉଲ୍ଲେଖ କରିଛନ୍ତି, ଯୁବତୀ ଜଣକ ତାଙ୍କୁ ବାରମ୍ବାର ଫୋନ୍ କରୁଥିଲେ, ବିବାହ ପ୍ରସ୍ତାବ ଆସିବା ପରେ ଫୋନ୍ କରୁଥିଲେ, କିନ୍ତୁ ମୁକେଶ ତାଙ୍କୁ ବିବାହ ପାଇଁ ମନା କରିଥିଲେ। ଅନୁଗୁଳରୁ ତପନ ଦାସଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ୍ ନ୍ୟୁଜ୍ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋରକୁ ଯାଆନ୍ତୁ, ଅର୍ଗସ୍ ନ୍ୟୁଜ୍ ଟାଇପ୍ କରନ୍ତୁ, ଆଉ ଅର୍ଗସ୍ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ, ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।